ଆଜି ଆମେ ମୋଟିଭେସନାଲ୍ ସ୍ପିକର ଶିବ ଖେରା କହିଥିବା କିଛି କଥା ଜାଣିବା। ଶିବ ଖେରାଙ୍କୁ କିଛି ଲୋକ କହନ୍ତି, ସାର୍ ମୁଁ ସଫଳ ହେବା ପାଇଁ ଚାହେଁ କିନ୍ତୁ ହୋଇପାରୁନି, ବହୁତ ଲୋକଙ୍କ କଥା ଶୁଣିଲି, ବହୁତ ବୁକ୍ସ ପଢ଼ିଲି ହେଲେ ସଫଳ ହୋଇପାରିଲିନି। ଶିବ ଖେରା କହନ୍ତି କି ତୁମର ଇଚ୍ଛା ଅଛି ସେଇଟା ତ ପ୍ରୋବ୍ଲେମ, କାହିଁକିନା ସମସ୍ତ ତୁମର ଉଦ୍ଦେଶ୍ୟ ନୁହେଁ। କାହିଁକିନା ଜୀବନରେ ଉଦ୍ଦେଶ୍ୟ ଆଉ ଇଚ୍ଛା ମଧ୍ୟରେ ବହୁତ ଫର୍କ ଥାଏ। ଇଚ୍ଛାର କାରବାର କରିପାରିବ ଆଉ ଉଦ୍ଦେଶ୍ୟର କାରବାର କରିପାରିବନି। ଆଉ ଗୋଟେ କଥା, ଜୀବନରେ ଯେବେ ବି ପ୍ରେସର ପଡ଼େ ତେବେ ଇଚ୍ଛା ଧୀରେ ଧୀରେ କମଜୋର ହୋଇଯାଏ ଆଉ ଉଦ୍ଦେଶ୍ୟ ଆହୁରି ମଜବୁତ ହୋଇଯାଏ। ଶିବ ଖେରା କହିଛନ୍ତି ତାଙ୍କର କଲମିନ୍ସଟି ଥିଲା ଇଣ୍ଡିଆରେ, ସେଠି ପ୍ରାୟ ହଜାରେ ଲୋକ କାମ କରିଥିଲେ ଏହା ଜାତୀୟକରଣ ହେବା, ତାପରେ ସେମାନେ ରାସ୍ତାକୁ ଓହ୍ଲେଇ ଆସିଲେ। ତାଙ୍କ ବାପାଙ୍କ ଡେଥ୍ ହୋଇଯାଇଥିଲା, ସେ ଯେତେବେଳେ କଲେଜରେ ଥିଲେ ସେତେବେଳେ ଶିବ ଖେରା ଭାବି ନେଇଥିଲେ କି ସେ ଇଣ୍ଡିଆ ଛାଡ଼ିଦେବେ ଆଉ 1975 ଟୁରାଣ୍ଟୋ ଗଲେ। ଆଉ ସିଏ ଅଧିକ ପାଠ ପଢ଼ିନଥିଲେ, ସେଥିପାଇଁ ଘର ଘର ଯାଇ ବାଲ୍ଟିଟିଏ ଧରିକି ଗାଡ଼ିଗୁଡ଼ାକ ସଫା କରୁଥିଲେ ଆଉ ସନ୍ଧ୍ୟାରେ ଭ୍ୟାକ୍ୟୁମ୍ କ୍ଲିନର ବିକ୍ରି କରୁଥିଲେ ଆଉ ଗାଡ଼ି ସଫା କରୁଥିଲେ। ଗୋଟେ ଦିନ ସେ ଦେଖିଲେ ଡକ୍ଟର ନର୍ମାନ ଭିନ୍ସେଣ୍ଟ ପିଲ୍ ସହରକୁ ଆସୁଛନ୍ତି, ଯିଏ ଲେଖିଛନ୍ତି ପାୱାର ଅଫ୍ ପଜିଟିଭ୍ ଥିଙ୍କିଂ ବୁକ୍ସ। ତ ସେତେବେଳେ ପିଲ୍ ଚାଲିଗଲେ ଦେଖିବା ପାଇଁ କିଛି ଶିଖିବା ପାଇଁ ମିଳିଯିବ। ପ୍ରାୟ ହଜାରେ ଲୋକ ସେଠାରେ ଥିଲେ ଆଉ ଶିବ ଖେରା ମଧ୍ୟ ସେଠି ବସିଥିଲେ। ଡକ୍ଟର ନର୍ମାନ ଭିନ୍ସେଣ୍ଟ ପିଲ୍ ଯେତେବେଳେ ଷ୍ଟେଜ୍କୁ ଆସିଲେ ପ୍ରାୟ ତାଙ୍କ ବୟସ 85 ବର୍ଷରୁ ଅଧିକ ହେବ ଆଉ ତାଙ୍କ ଉଚ୍ଚତା 5'6" ହୋଇଥିବ। ଆଉ ସେ ଯେତେବେଳେ ଷ୍ଟେଜ୍କୁ ଆସିଲେ ଆଉ ଯେଉଁ ଉତ୍ସାହର ସହିତ କହିଲେ, ସାୟଦ ସେହିଦିନ ହିଁ ଶିବ ଖେରା ଉଚ୍ଚତା ମାପିବାର ନିୟମ ବଦଳେଇ ଦେଲେ। ଜୀବନରେ କେବେ ବି କାହାର ଉଚ୍ଚତା ବେକରୁ ତଳକୁ ମାପାଯାଏ ନାହିଁ, ସବୁବେଳେ ବେକରୁ ଉପରକୁ ହିଁ ମାପାଯାଏ। ଯେଉଁ ଆତ୍ମବିଶ୍ୱାସରେ ସେ ସମସ୍ତଙ୍କୁ ଦେଖିଲେ, କିନ୍ତୁ ସେହି ଆତ୍ମବିଶ୍ୱାସ ଭିତରେ ନର୍ମଦା ଥିଲା, କାହିଁକିନା ଯେଉଁ ଆତ୍ମବିଶ୍ୱାସ ଭିତରେ ନର୍ମଦା ନଥାଏ ତାହାକୁ ଅହଙ୍କାର କୁହାଯାଏ। ଡକ୍ଟର ନର୍ମାନ ଭିନ୍ସେଣ୍ଟ ପିଲ୍ ସବୁଆଡ଼େ ଦେଖିକି କହିଲେ, ଯେମିତି ଚୁପଚାପ ବସିଛ ଲାଗୁଛି କାହାର ବି ସମସ୍ୟା ନାହିଁ, ଆଉ ଯଦି ଅଛି କୁହ। ସେତେବେଳେ ସମସ୍ତେ ହାତ ଟେକି ଦେଇଥିଲେ। ଡକ୍ଟର ପିଲ୍ କହିଲେ କି ଆପଣମାନଙ୍କ ଭିତରୁ କେତେ ଲୋକ ସମସ୍ୟାରୁ ବଞ୍ଚିତ ହେବା ପାଇଁ ଚାହୁଁଛନ୍ତି, ତେବେ ସମସ୍ତେ ହାତ ଟେକି ଦେଲେ। ତେବେ ଡକ୍ଟର ପିଲ୍ କହିଲେ, ମୁଁ ଯେତେବେଳେ ଏଠାକୁ ଆସୁଥିଲି ଏଇଠୁ 200 ମିଟର ଦୂରରେ କିଛି ଲୋକଙ୍କୁ ଦେଖିଲି ଏକଦମ ଶୋଇକି ରିଲାକ୍ସରେ ଥିଲେ, ସେମାନଙ୍କୁ କିଛି ସମସ୍ୟା ନଥିଲା, ଟୋଟାଲି ରିଲାକ୍ସ ଥିଲେ। ଡକ୍ଟର ପିଲ୍ କହିଲେ, କେତେ ଜଣ ଜାଣିବାକୁ ଚାହୁଁଛନ୍ତି? ତ ସେତେବେଳେ ସମସ୍ତେ ହାତ ଟେକି ଦେଇଥିଲେ। ଡକ୍ଟର ପିଲ୍ କହିଲେ, ଏଇଠୁ 200 ମିଟର ଦୂରକୁ ଗୋଟିଏ ଶ୍ମଶାନ ଘାଟ ଅଛି, ସେଇଠିକି ଚାଲିଯାଅ, ସେଠି ମାଟି ଉପରେ ଶୋଇଛନ୍ତି, ସେମାନଙ୍କୁ କୌଣସି ସମସ୍ୟା ନାହିଁ, ଟୋଟାଲି ରିଲାକ୍ସ। ତାପରେ କହିଲେ, କେତେ ଜଣ ସମସ୍ୟାରୁ ବଞ୍ଚିତ ହେବା ପାଇଁ ଚାହୁଁଛନ୍ତି? ତ ସମସ୍ତେ ହାତକୁ ପ୍ୟାଣ୍ଟ ପକେଟ୍ ଭିତରେ ଭରିଦେଲେ। ସେତେବେଳେ ଡକ୍ଟର ପିଲ୍ କହିଲେ, ସମସ୍ୟା ହେଉଛି ଗୋଟିଏ ଜୀବନର ପ୍ରତୀକ, ଯେତେଦିନ ପର୍ଯ୍ୟନ୍ତ ବଞ୍ଚିଥିବ ସେତେଦିନ ପର୍ଯ୍ୟନ୍ତ ସମସ୍ୟା ରହିବ, ଆଉ ସମସ୍ୟା ହିଁ ରହିବନି ଯଦି ଆମେ ବି ରହିବାନି। ଆଉ ସମସ୍ୟା ଯଦି କମିବାରେ ଲାଗିବ ତାହେଲେ ଭାବିନେବ କି ଖରାପ ସମୟ ଆସିବାକୁ ଯାଉଛି। ଶିବ ଖେରା କହିଛନ୍ତି କି ଭଗବାନ ମୋତେ ସନ୍ତୁଳନ ଦିଅ, ଯେଉଁଟା ମୁଁ ବଦଳେଇ ପାରିବିନି ସେଇଟା ଆପଣଙ୍କ ଜ୍ଞାନ ବ୍ୟତୀତ ତାହା ପରିବର୍ତ୍ତନ ହୋଇପାରିବ ନାହିଁ, ଆଉ ଯଦି ବଦଳେଇ ପାରିବି ତ ମୋତେ ଏତିକି କି ହିମ୍ମତ ଆଉ ସାହସ ଦିଅ କି ମୁଁ ତାକୁ ବଦଳେଇ ପାରିବି, ଆଉ ଟିକେ ସୁବୁଦ୍ଧି ଦିଅ ଯେ ସେଠି ଫର୍କ ବତେଇ ପାରିବି, କ'ଣ ବଦଳେଇ ପାରିବି ଆଉ କ'ଣ ବଦଳେଇ ପାରିବିନି। ଗୋଟେ ଦିନ ଶିବ ଖେରା ବହି ଲେଖୁଥିଲେ, ବହିଟି ହେଲା ୟୁ କ୍ୟାନ୍ ୱିନ୍ ଆଣ୍ଡ ୟୁ କ୍ୟାନ୍ ଏଚିଭ୍ ମୋର। ସେତେବେଳେ ଏହି ସୋଚକୁ 2 ପାଦ ଆଗକୁ ନେଇଗଲେ। ସେ ନିଜ ବହିରେ ଲେଖିଛନ୍ତି, ଜିନ୍ଦିଗି ଗୋଟେ ନିଷ୍ପତ୍ତି ଆଉ ଜିନ୍ଦିଗି ଏକ ସମଝୋତା ବି ଅଟେ, ଲାଗୁଛି 2 ଟକାର ହେଉଛି, ନାହିଁ 2 ଟକାର ନୁହଁ, ଜିନ୍ଦିଗି ଏକ ନିଷ୍ପତ୍ତି ଆଉ ଜିନ୍ଦିଗି ଏକ ସମଝୋତା ବି। କେମିତି, ମୁଁ ଯଦି ସିଗରେଟ୍ ଚଲାଉଛି ତାହେଲେ ମୁଁ ନିଷ୍ପତ୍ତି ନେଲି ଯେ କ୍ୟାନ୍ସରକୁ ଡାକୁଛି, ମୁଁ ଯଦି ମଦ ପିଇ ଗାଡ଼ି ଚଲାଉଛି ତାହେଲେ ମୁଁ ନିଷ୍ପତ୍ତି ନେଲି ଯେ ଆକ୍ସିଡେଣ୍ଟକୁ ଡାକୁଛି, ମୁଁ ଯଦି ସତ କହୁଛି ଇମାନଦାରୀ କରୁଛି ତ ମୁଁ ନିଷ୍ପତ୍ତି ନେଲି ଜୀବନରେ ଏକ ବିଶ୍ୱନୀୟ ମନୁଷ୍ୟ ବନିବି, ମୋର ସେଲିବ୍ରିଟି ବଢ଼ିଯିବ। ଏବେ ପ୍ରଶ୍ନ ଇଏ କି ଜୀବନରେ ଗୋଟେ ନିଷ୍ପତ୍ତି କେମିତି, ସବୁ ଜିନିଷ ଆମ ହାତରେ ନାହିଁ, ଏବେ ଆମେ କଥା ହେଲେ ସବୁ ଜିନିଷ ଆମ ହାତରେ ନାହିଁ। ଜୀବନରେ କେହି ଜଣେ କହିଛନ୍ତି ତାସର ପତି କେମିତି ମିଳିବ ତା ନିଷ୍ପତ୍ତି ଆମେ କରିପାରିବାନି, ହେଲେ ଖେଳ କେମିତି ଖେଳିବା ତାହାର ନିଷ୍ପତ୍ତି ଆମେ ନେଇପାରିବା। ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।